ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ମୁଁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଚକୁଳି ପିଜା କରିବାକୁ ଯାଉଛି, ଚାଲନ୍ତୁ ଦେଖିବା କିପରି ହେଉଛି ଚକୁଳି ପିଜା। ଲୁକ୍ସଟା ତା'ର ଠିକ୍ ପିଜା ଟାଇପ୍ର, ସେଇଥିପାଇଁ ପିଲାମାନେ କହିଲେ ଲୁକ୍ସଟା ପିଜା ଭଳିଆ ଦେଖାହେଉଛି, ସେଥିପାଇଁ ମୁଁ ତା ନାଁ ରଖିଛି ଚକୁଳି ପିଜା। ସେଥିପାଇଁ ମୁଁ ନେଇଛି ଚକୁଳିର ପିଠଉ, ଚକୁଳି ଯେ ବନା ହୁଏ ସେଥିପାଇଁ ପିଠଉ, ଆଉ କିଛି ପରିବା। ଦେଖନ୍ତୁ, ପ୍ରଥମେ ମୁଁ ତେଲ ଗରମ କଲି, ସେଥିରେ ତାୱାରେ ତେଲ ଗରମ କଲି, ସେଥିରେ ମୁଁ ଜିରା ଦେଇଦେଲି, ତା'ପରେ ପିଆଜ ଦେଇଦେଲି, ପିଆଜ ଟିକିଏ ଭାଜିଲେ, ତା ଦେହରେ ମୁଁ ସବୁ ପରିବା କଞ୍ଚା ଲଙ୍କା ରଖିଛି ଆଉ ଯେତେକ ପରିବା କାଟି ରଖିଛି ତାକୁ ସବୁ ଦେଇଦେବି। ଏ ପିଠାଟିକୁ ଦେଖିବେ ଆଉ କରିବେ, ତାକୁ ପିଲାମାନଙ୍କୁ ଖାଇବାକୁ ଦେବେ। ପିଲାମାନେ ଯେଉଁ ପିଲା ପରିବା ଖାଉନଥିବେ ଖୁସିରେ ଖାଇବେ ଆଉ ବାରମ୍ବାର କରିବାକୁ କହିବେ। ଦେଖନ୍ତୁ, ସେଥିରେ ମୁଁ ଗାଜର ଦେଇଦେଲି, ଫୁଲକୋବି କି ଛୋଟ ଛୋଟ କାଟି ରଖିଥିଲି ସେଥିରେ ଟିକିଏ ଦେଇଦେଲି, ଆଉ ମଟର ମଟର ରଖିଥିଲି ଫ୍ରେଶ୍ ମଟର ଦେଇଦେଲି, କ୍ୟାପ୍ସିକମ୍ କ୍ୟାପ୍ସିକମ୍କୁ ସରୁ ସରୁ କାଟି ସେଥିରେ ଦେଇଦେଲି, ତା'ପରେ ଲୁଣ ଆଉ ଲଙ୍କା ଗୁଣ୍ଡ ତାକୁ ଦେଇ ତାକୁ ମୁଁ ଟିକିଏ ଘୋଡ଼େଇ ଦେବି, କାହିଁକିନା ସେ ଟିକିଏ ଅଧା ଅଧା ସିଝା ସିଝିଗଲେ ତାକୁ ମୁଁ ଦେଖନ୍ତୁ ତାକୁ ଘୋଡ଼େଇ ଦେଇଥିଲି, ତା'ପରେ ସେ ଟିକିଏ ଅଧା ଅଧି ସିଝି ଆସିଲା, ମୁଁ ତାକୁ ପୁରା ସିଝିବନି ଅଧା ଅଧି ସିଝି ଆସିଲା ତାକୁ ମୁଁ କାଢ଼ିଦେଲି। ତା'ପରେ ମୁଁ ତେଲ ଗରମ କଲି, ଆଉ ଟିକିଏ ତେଲ ଦେଇ ଗରମ କଲି, ତା'ପରେ ମୁଁ ପିଠଉ ଦେଲି। ପିଠଉ ଦେଖନ୍ତୁ, ଏଇଟା ଟିକିଏ ପିଠଉ ଦୁଇଥର ଦେଇଦେଲି, କାହିଁକିନା ଟିକିଏ ବଡ଼ ହେବ ଆଉ ଟିକିଏ ମୋଟା ମଧ୍ୟ ରହିବ। ତା'ପରେ ମୁଁ ସେ ଯେଉଁ ଷ୍ଟଫିଂଟା ତିଆରି କରିଥିଲି ସେଥିରେ ମୁଁ ଭେଜିଟେବୁଲ ଷ୍ଟଫିଂଟା ଦେଇଦେଲି, ଏହିପରି ଭାବରେ ତାକୁ ଦେଇଦେଲି। ତା'ପରେ ସେଥିରେ ଟିକିଏ ଟମାଟୋ ସସ୍ ମୁଁ ଦେଇଦେଇ ତାକୁ ଭଲ ଭାବରେ ଖେଳେଇ ଦେଲି। ତା'ପରେ ତାକୁ ତା'ପରେ ମୁଁ ଆଉ ଟିକିଏ ପିଠଉ ଦେଇ ତାକୁ ମୁଁ କଭର୍ କରିନେବି। ଦେଖନ୍ତୁ, ଏହିପରି ଭାବରେ ଆମର ପିଠାଟି ହେବ, ଆଉ ତାକୁ ମୁଁ 2 ମିନିଟ୍ ପାଇଁ ତାକୁ ଭଲସେ କଭର୍ କରି 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଆପଣ ମୋ ଚ୍ୟାନେଲ୍ଟାକୁ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପିଠାଟିକୁ ନିଶ୍ଚୟ ଥରେ କରିକି ଖାଇବେ। ମୁଁ ତା ଚାରିକଡ଼ରେ ଟିକିଏ ତେଲ ଦେଇଦେଲି ତାକୁ, କାହିଁକିନା ପିଠାଟା ଜଲ୍ଦି ଜଲ୍ଦି ଉଠି ଆସିବ, ଦେଖନ୍ତୁ ଆଉ ତଳେ ଲାଗିବନି ଉଠି ଆସିବ। ତାକୁ ମୁଁ ଓଲଟେଇ ଦେଲି, ପୁଣି ଟିକିଏ ଘୋଡ଼େଇ ଦେଲି, ଦୁଇପଟ ସାଇଡ଼୍ ଭଲ ଭାବରେ ଭାଜିଗଲେ। ଦେଖନ୍ତୁ, ଏହିପରି ଭାବରେ ଆମର ପିଠାଟି ଦୁଇପଟ ସାଇଡ଼୍ ଭାଜି ହେଇଗଲା। ତା'ପରେ ତାକୁ ଚାରି ପିସ୍ କରି କାଟିନେବି। ଦେଖନ୍ତୁ, ଏହିପରି ଭାବରେ ତାକୁ 4 ପିସ୍ କାଟିନେଇ ତାକୁ ତେଲ ଦେଇ ପୁଣି ଓଲଟ ପାଲଟ କରି ମୁଁ ଏହିପରି ଭାବରେ ତାକୁ ତାକୁ ଏହିପରି ଭାବରେ ତାକୁ ଭଲ ଭାବରେ ଭାଜିଦେବି। ତାକୁ 4 ପିସ୍ କାଟିନେଲି, ତା ଦେହରେ ଆଉ ଟିକିଏ ତେଲ ଦେଇଦେବି, ତାକୁ ଉପର ତଳ କରି ଆଉ ଟିକିଏ ଓଲଟ ପାଲଟ କରିକି ଭାଜିଦେବି। ଦେଖନ୍ତୁ, ତା ଲୁକ୍ସଟା କେତେ ସୁନ୍ଦର ଆସୁଛି। ଆପଣ ବ୍ରେକଫାଷ୍ଟ ଟାଇମ୍ରେ ପିଲାମାନଙ୍କୁ କରିକି ଦେବେ, ନଚେତ୍ ସକାଳେ ଟିଫିନ୍ରେ ପିଲାଙ୍କୁ କରିକି ଦେଲେ ପିଲାମାନେ ଖାଇବେ, ଖୁସି ହେବେ। ବିରି ଚାଉଳ ଯେପରି ହୁଏ, ବିରି ଚାଉଳରେ 2 କପ୍ ବିରି, 1 କପ୍ ବିରି, 2 କପ୍ ଚାଉଳ ଦେଇ ମୁଁ ପିଠଉଟା ପ୍ରସ୍ତୁତ କରିଥିଲି। ଟିକିଏ ପତଳା ହେବ ଯେପରି, ତା'ପରେ ଟିକିଏ ପତଳା ହେବ, ଚକୁଳି ପିଠଉ ଭଳିଆ ହେବ, ତାକୁ ଦେଇ ଆପଣ କରିବେ। ଆଉ ଏପରି ଭାବରେ ମୋର ପିଠାଟି ପ୍ରସ୍ତୁତ ହେଇଗଲା, ମୁଁ ତାକୁ ପ୍ଲେଟ୍କୁ ସର୍ଭ କରିନେଲି, ରହିଲି।